ଲାଲ, ହଳଦିଆ, ନୀଳ ଓ ସବୁଜ କପଡ଼ାକୁ ଯୋଡ଼ି ଯୋଡ଼ି ଆକର୍ଷଣୀୟ ହସ୍ତକଳା ସାମଗ୍ରୀ ତିଆରି କରୁଛନ୍ତି ବାସନ୍ତୀ ମୁଦୁଲି। ଏହି କାମ ତାଙ୍କୁ ସମ୍ମାନ ଓ ସ୍ୱାବଲମ୍ବୀ କରାଇଛି। ପାରମ୍ପରିକ ଚାନ୍ଦୁଆ କାମର କୌଶଳ ଜରିଆରେ ସେ ବର୍ଷକୁ 4ରୁ 5 ଲକ୍ଷ ଟଙ୍କାର ସାମଗ୍ରୀ ତିଆରି କରି ପିପିଲିକୁ ପଠାଇ ଜୀବିକାକୁ ସୁଦୃଢ଼ କରିଛନ୍ତି। କେବଳ ନିଜେ ସ୍ୱାବଲମ୍ବୀ ହୋଇନାହାନ୍ତି, ବରଂ 50 ପାଖାପାଖି ଯୁବତୀ ଓ ମହିଳାଙ୍କୁ ଚାନ୍ଦୁଆ କାମ ଶିଖାଇ ସେମାନଙ୍କ ଜୀବିକାକୁ ବଳ ଯୋଗାଇଛନ୍ତି ବାସନ୍ତୀ। ବାସନ୍ତୀ କହନ୍ତି, ଘରର ଅସୁବିଧା ଥିବାରୁ ଏଭଳି କାମ ଆରମ୍ଭ କଲି। ପ୍ରଥମେ ପ୍ରଥମେ ମାସକୁ 500 ଟଙ୍କା ରୋଜଗାର ହେଉଥିଲା। ପିଏମ୍ଆର୍ୱାଇ ଋଣ ପାଇବା ପରେ ଚାରିରୁ ପାଞ୍ଚଟି ସିଲେଇ ମେସିନ୍ କିଣି ଅନ୍ୟମାନଙ୍କୁ କାମ ଶିଖାଇ ବିଭିନ୍ନ ଉତ୍ପାଦନ ବଢ଼ାଇଥିଲେ। ଏବେ ଝିଅ ବୋହୂ ମିଶି 50 ଜଣ ତାଙ୍କ ନିକଟରୁ ମାଗଣା ତାଲିମ ନେଇ ସ୍ୱରୋଜଗାରୀ ହୋଇଥିବା ସେ କହନ୍ତି। ପ୍ରଥମ ଯେତେବେଳେ ମୁଁ ଗାଁକୁ ଆସିଥିଲି, ମୋ ଘରେ ଅସୁବିଧା ଥିଲା। ଅସୁବିଧା ଯୋଗୁଁ ପଇସାଟେ ପାଇବା ପାଇଁ ହଇରାଣ ହଇରାଣ ଯୋଗୁଁ ହିଁ ମୁଁ ଭାବିଲି, କ'ଣ ଗୋଟେ କାମ କରିବି। ସିଲେଇ ତ ଶିଖିଥିଲି ଆଗରୁ, କ'ଣ ଗୋଟେ କାମ କରିବି। ଆମ ଘରେ ବି ପିପିଲି। ସେଠୁ ଏମିତି ଭାବିକି ଗୋଟେ ଜଣଙ୍କଠୁ ପର୍ସଟେ ଶିଖିଲି। ଶିଖିଲା ପରେ ଏଠୁ କାମ ଆରମ୍ଭ କଲି। ଜମା 500 ଟଙ୍କାରେ କାମ ଆରମ୍ଭ କରିଥିଲି। 500 ଟଙ୍କାରେ କାମ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ କାମ ଚାଲିଛି ଚାଲିଛି। ଏମିତି ବର୍ଷକୁ 5-6 ଲକ୍ଷ ଟଙ୍କା କାମ ଯାଇଥିଲି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ କୋଦୁଆବେରଣୀ ଗାଁର ମହିଳା ଓ ଯୁବତୀମାନଙ୍କୁ ସାମିଲ କରି ହାତକୁ ନିଆଯାଇଛି ଏଭଳି ଚାନ୍ଦୁଆ ତିଆରି କାମ। ଗାଁର ବୋହୂ ବାସନ୍ତୀ ମୁଦୁଲିଙ୍କ ଉଦ୍ୟମରେ ମହିଳାମାନେ ଏଭଳି ହସ୍ତଶିଳ୍ପ ଜରିଆରେ ଅତିରିକ୍ତ ଦୁଇ ପଇସା ରୋଜଗାରର ରାସ୍ତା ବାଛିଛନ୍ତି। କଟାଯାଇଥିବା କପଡ଼ାକୁ ଯୋଡ଼ି ଯୋଡ଼ି ଚାଲିଛି ସାମଗ୍ରୀ ତିଆରି। ଖୋଲା ଛାତ ତଳେ କରୋନା କଟକଣାକୁ ମାନି କାମରେ ଲାଗିଛନ୍ତି ଏହି ଗ୍ରାମୀଣ ଶିଳ୍ପୀ। କେବେ ଘର ଭିତରେ ତ କେବେ ଛାତ ଉପରେ ସେମାନେ ସାମଗ୍ରୀ ତିଆରିରେ ନିୟୋଜିତ ଅଛନ୍ତି। କେତେକ ସାମଗ୍ରୀ ସିଲେଇ ମେସିନରେ ପ୍ରସ୍ତୁତ ହେଉଥିବା ବେଳେ ଅଧିକାଂଶ ସାମଗ୍ରୀ ହାତ ସିଲେଇ ହେଉଛି। ଶିଳ୍ପୀମାନେ ଏଠାରେ ତିଆରି କରିଛନ୍ତି ଚାନ୍ଦୁଆ, ବ୍ୟାଗ, ଦୋଳମଣ୍ଡଣୀ, ତ୍ରାସ, ଝାଲର, ବାହାଘର ଗେଟ୍ ସାଙ୍ଗକୁ ଅନେକ ପ୍ରକାରର ବ୍ୟବହାର୍ଯ୍ୟ ସାମଗ୍ରୀ। ଏଠାରେ କାମ କରି ମାସକୁ 1500ରୁ 2000 ଟଙ୍କା ରୋଜଗାର କରିପାରୁଥିବା ଜଣେ ମହିଳା କହିଥିବା ବେଳେ ଏଥିରୁ ପଢ଼ା ଖର୍ଚ୍ଚ ଯୋଗାଡ଼ କରିପାରୁଥିବା କହିଛନ୍ତି ଜଣେ ପିଜି ଛାତ୍ରୀ। ଫାର୍ଷ୍ଟ ଟାଇମ୍ ତ କିଛି ଜାଣିନଥିଲୁ ଆମେ। ଦେଖିଲା ପରେ ପରିବାରରେ ଅସୁବିଧା ହେବାରୁ ଆମେ ବାହାରିକି ଆସିକି ଯାହା ଏଇ କାମ ସବୁ କରୁଛୁ ଆଉ। କେତେ ବର୍ଷ କଲେଣି? 5-7 ବର୍ଷ ହେଲା। ଏଇ କାମ ଶିଖିବା ଦ୍ୱାରା ମୋର ମାସିକ ଯାହା ଇନକମ୍ ଯାହା ହେଉଛି, ତ ମୋର ପଢ଼ା ଖର୍ଚ୍ଚ ଟିକେ ଉଠି ଯାଉଛି। ଆଉ ଏଇ କାମ ଶିଖିକି ମୋତେ ବି ଇଣ୍ଟରେଷ୍ଟ ଅଛି। ଏଇ କାମକୁ ଭଲ ଲାଗୁଛି ଶିଖିବାକୁ। ଆଗକୁ ଏଇ କାମରେ ମୁଁ ଆଗେଇବାକୁ ଚାହୁଁଛି ଆଉ। ବାସନ୍ତୀ ନାନୀଙ୍କ ଠାରୁ ସିଏ ଚାନ୍ଦୁଆ, ତାପରେ ବ୍ୟାଗ ସବୁ କରନ୍ତି। ଦେଖିଲା ପରେ ଆଗ୍ରହ ବଢ଼ିଲା। ଆଗ୍ରହ ବଢ଼ିଲା, ତାଙ୍କ ପାଖକୁ ଆସିକି ସବୁ ଜିନିଷ ଶିଖିଲୁ। ଶିଖିଲା ପରେ 30-40 ଜଣ ସ୍ତ୍ରୀ ଲୋକ ଆମେ ଏ କାମ କରୁ। ସମସ୍ତେ ବି ଏ କାମ କରୁଛନ୍ତି। ଆମେ ବି, ମୁଁ ବି ଆସିକି କରେ। ମୋତେ ବି ବହୁତ ଆଗ୍ରହ ଲାଗିଲା। ତାପରେ ଚାନ୍ଦୁଆ, ଲେଟର ବ୍ୟାଗ, ବକ୍ସ ଏମିତି ସବୁ କାମ କରୁ। ଆଉ 1500-2000 ଭିତରେ ସେ କାମ ହେଇଯାଏ। ପଇସା ବି ଆମକୁ ସେ ବିନା ମୂଲ୍ୟରେ ଆମକୁ କାମ ଶିଖାନ୍ତି। ପାରମ୍ପରିକ ଚାନ୍ଦୁଆ ଶିଳ୍ପ ଜରିଆରେ 40 ଜଣ ମହିଳାଙ୍କୁ ଆୟର ରାସ୍ତା ଦେଖାଇଥିବା ବାସନ୍ତୀଙ୍କ ଏଭଳି ପଦକ୍ଷେପ ପ୍ରଶଂସନୀୟ। ବେଗୁନିଆରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।